ପ୍ରିୟ ଦର୍ଶକ ବନ୍ଧୁ, ଏଜି ଭାରତୀୟ ବିଚାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଆଲୋଚନା ପୁରାଣ ପୃଷ୍ଠାର ଏକ ଛୋଟ କାହାଣୀ। କାହାଣୀଟି ହେଉଛି, ଭାରତ ଜଣେ ମହାନ ଋଷି, ତାଙ୍କର ନାମ ହେଉଛି ଲୋମସ। ଲୋମସଙ୍କର ପୁତ୍ର ହେଉଛନ୍ତି ଋଷି ଶୃଙ୍ଗା, ଯାହାଙ୍କ ନାମ ଅନୁସାରେ ଭାରତରେ ଏକ ପର୍ବତକୁ ନାମକରଣ କରାହେଇଛି। ପର୍ବତର ନାମ ହେଉଛି ଋଷ୍ୟଶୃଙ୍ଗ ପର୍ବତ, ଯେଉଁ ପର୍ବତରେ ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ ବନବାସ ସମୟରେ କିଛି କାଳ ଅତିବାହିତ କରିଥିଲେ। ଋଷି ଲୋମସ ପ୍ରଥମରୁ ତାଙ୍କର ସ୍ୱପ୍ନ ଥିଲା ନିଜର ପୁତ୍ର ଶୃଙ୍ଗାଙ୍କୁ ନିଜଠାରୁ ଏକ ଶ୍ରେଷ୍ଠ ଋଷିରେ ପରିଣତ କରିବା, ଏକ ମହାନ ଋଷିରେ ପରିଣତ କରିବା। ପ୍ରଥମରୁ ପୁତ୍ର ଶୃଙ୍ଗାଙ୍କ ପାଇଁ ଉଚ୍ଚକୋଟୀର ଶିକ୍ଷା ଏବଂ ଉଚ୍ଚସ୍ତରୀୟ ସଂସ୍କାରର ସୁବ୍ୟବସ୍ଥା କରିଥିଲେ। ଧ୍ୟାନ, ତପସ୍ୟା, ସାଧନା, ଶାସ୍ତ୍ରଜ୍ଞାନ ଏସବୁକୁ ଅତ୍ୟନ୍ତ ଉଚ୍ଚକୋଟୀର ଭାବରେ ପୁତ୍ର ଶୃଙ୍ଗାଙ୍କୁ ପ୍ରଦାନ କରୁଥିଲେ। ଋଷି ଲୋମସ ପ୍ରଥମରୁ ସଚେତନ ଥିଲେ। ବ୍ରହ୍ମ ଉପାସନା, ବ୍ରହ୍ମ ଜ୍ଞାନ ଏବଂ ବ୍ରହ୍ମ ଉପଲବ୍ଧିରେ ସବୁଠୁ ବଡ଼ ବାଧା ହେଉଛି ସାଧକ ଏବଂ ତପସ୍ୱୀ ପାଇଁ ନାରୀ ପ୍ରତି ଆକର୍ଷଣ ଏବଂ ଦୁର୍ବଳତା। ସେ ଆଶ୍ରମ ପରିବେଶକୁ ଏମିତି ଭାବରେ ସୁବ୍ୟବସ୍ଥିତ କରିଥିଲେ, ଯାହା ଭିତରକୁ ନାରୀଟିଏ ପ୍ରବେଶ କରିବା ସମ୍ଭବ ନୁହଁ। ଋଷି ଶୃଙ୍ଗା ପ୍ରଥମରୁ ନାରୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରରେ ଥିଲେ, ଅନଭିଜ୍ଞ ଥିଲେ। ପୁରୁଷ ବାଦେ ଏ ଜଗତରେ ନାରୀମାନଙ୍କର ଯେ ଗୋଟେ ଅସ୍ତିତ୍ୱ ଅଛି, ସେମାନେ ଏ ସୃଷ୍ଟିର ଗୋଟେ ଅଂଶ, ଏ ବିଷୟରେ ପୁତ୍ର ଶୃଙ୍ଗା ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ଥିଲେ। ଆଉ ଖାଦ୍ୟ ହିସାବରେ ଆଶ୍ରମର ଶସ୍ୟ ଏବଂ ଫଳ ଋଷି ଶୃଙ୍ଗା ଗ୍ରହଣ କରୁଥିଲେ। ଏଭଳି କଡ଼ା ଅନୁଶାସନ, ଉଚ୍ଚକୋଟୀର ଶିକ୍ଷା ଏବଂ ସଂସ୍କାର ଭିତରେ ପୁତ୍ର ଶୃଙ୍ଗା ଜଣେ ମହାନ ସାଧକ, ତପସ୍ୱୀ ଭାବରେ ବଢ଼ିବା ପାଇଁ ଲାଗିଲେ। ଖୁବ୍ କମ୍ ବୟସରେ ଖୁବ୍ ଉଚ୍ଚକୋଟୀର ଜ୍ଞାନ, ଗଭୀର ଅନୁଭବ ଏବଂ ଉପଲବ୍ଧିର ଅଧିକାରୀ ହେଲେ। ଗୋଟିଏ ଦିନ ରାଜା ଦଶରଥ ଗୁରୁ ବଶିଷ୍ଠ ନିଜ ସାଥିରେ ଏକ ସୁନ୍ଦରୀ ନାରୀକୁ ଧରି ଲୋମସ ଋଷିଙ୍କ ଆଶ୍ରମ ନିକଟରେ ପହଞ୍ଚିଲେ ଏବଂ ଦେଖିଲେ ଲୋମସ ଋଷି ଘର ଭିତରେ ଧ୍ୟାନମଗ୍ନ ଅଛନ୍ତି, ପୁତ୍ର ଶୃଙ୍ଗା ବାହାରେ ବିଚରଣ କରୁଛନ୍ତି। ଏ ତିନି ଜଣ ଆଗନ୍ତୁକକୁ ଦେଖି ଋଷି ଶୃଙ୍ଗା ସେମାନଙ୍କୁ ପଚାରିଲେ, ଆପଣମାନେ କିଏ? ଦଶରଥ ନିଜର ପରିଚୟ ଦେଲେ, ବିଶ୍ୱାମିତ୍ର ନିଜର ପରିଚୟ ଦେଲେ। ପରିଚୟ ପାଇ ଋଷି ଶୃଙ୍ଗା ପଚାରିଲେ, ଆପଣଙ୍କ ସହିତ ଏ ବ୍ୟକ୍ତିଟି କିଏ? ସୁନ୍ଦରୀ ନାରୀ ଜଣକ କହିଲେ, ମୁଁ ଆପଣଙ୍କ ଭଳି ଜଣେ ତପସ୍ୱୀ ବ୍ରହ୍ମଚାରୀ। ଶୀତପ୍ରଧାନ ଅଞ୍ଚଳରେ ଆଶ୍ରମ ଥିବାରୁ ମୋର ଦେହ ଏତେ ପତଳା, ଆଉ ଏ ଯେଉଁ ହାତରେ ମୁଁ ଧରିଛି ଏହା ହେଉଛି ଆଶ୍ରମର ଶସ୍ୟ ଏବଂ ଫଳ। ଦର୍ଶକ ବନ୍ଧୁ, ସେଇ ସୁନ୍ଦରୀ ନାରୀ ଜଣକ ନିଜ ସହିତ କିଛି ମିଷ୍ଟାନ୍ନ ଆଣିଥିଲେ, ଯାହାକୁ ସେ ଋଷି ଶୃଙ୍ଗାଙ୍କ ପାଖରେ ଏହା ତାଙ୍କ ଆଶ୍ରମର ଫଳ ଏବଂ ଶସ୍ୟ ବୋଲି କହିଲେ। ଋଷି ଶୃଙ୍ଗା ପ୍ରଥମରୁ ନାରୀକୁ କେବେ ଦେଖିନାହାନ୍ତି, ତାଙ୍କ ବିଷୟରେ ଜାଣିନାହାନ୍ତି। ନାରୀମାନଙ୍କର ରୂପ, ତାଙ୍କର ବେଶ, ତାଙ୍କର ଆଚାର ବ୍ୟବହାର, କଥା ବାବଦରେ ସମ୍ପୂର୍ଣ୍ଣ ଅଜ୍ଞ। ତିନି ଜଣ ଆଗନ୍ତୁକଙ୍କୁ ଅପରିଚିତ ମନେ କରି ଗୃହ ଭିତରକୁ ପ୍ରବେଶ କଲେ ଏବଂ ନିଜର ପିତାଙ୍କୁ ଏହି ତିନି ଜଣ ଆଗନ୍ତୁକଙ୍କ ଆସିବା ବିଷୟରେ ସୂଚନା ଦେଲେ। ଋଷି ଲୋମସ ବାହାରକୁ ଆସି ଦେଖିଲେ ରାଜା ଦଶରଥ ଏବଂ ବିଶ୍ୱାମିତ୍ର, ତାଙ୍କ ସହିତ ଏ ସୁନ୍ଦରୀ ନାରୀ। ଆସିବାର କାରଣ ପଚାରିବାରୁ ରାଜା ଦଶରଥ କହିଲେ, ହେ ଋଷିଶ୍ରେଷ୍ଠ ଲୋମସ, ମୁଁ ଏବଂ ଗୁରୁ ବିଶ୍ୱାମିତ୍ର ପୁତ୍ରଷ୍ଟି ଯଜ୍ଞ ପାଇଁ ଏକ ମହାନ, ଉପଯୁକ୍ତ ଏବଂ ଯୋଗ୍ୟ ଋଷିଙ୍କ ସନ୍ଧାନରେ ଥିଲୁ। ଆପଣଙ୍କ ପୁଅର ପରିଚୟ ପାଇ ତାଙ୍କର ପରୀକ୍ଷା ନେଲା ପରେ ଆମେ ସୁନିଶ୍ଚିତ, ଆମେ କରିବାକୁ ଚାହୁଁଥିବା ପୁତ୍ରେଷ୍ଟି ଯଜ୍ଞରେ ଆପଣ ପୁଅ ହେଉଛନ୍ତି ଉପଯୁକ୍ତ ଋଷି। ଦୟାକରି ଆପଣ ତାଙ୍କୁ ଅନୁମତି ଦିଅନ୍ତୁ ପୁତ୍ରେଷ୍ଟି ଯଜ୍ଞ କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ। ପୁତ୍ର ଶୃଙ୍ଗାଙ୍କୁ ଋଷି ଲୋମଶ ପୁତ୍ରେଷ୍ଟି ଯଜ୍ଞ କ୍ରିୟା ସମ୍ପାଦନ କରିବା ପାଇଁ ଅନୁମତି ଦେଲେ। ଋଷି ଶୃଙ୍ଗା ସଫଳତାର ସହିତ ଯଜ୍ଞ କାର୍ଯ୍ୟଟିକୁ ଶେଷ କଲେ, ଯାହାର ପରିଣାମ ସ୍ୱରୂପ ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଚାରି ପୁତ୍ର ଜନ୍ମ ଲାଭ କଲେ। ଏ ଥିଲା ପୁରାଣ ପୃଷ୍ଠାରେ ଏକ ଛୋଟିଆ କାହାଣୀ। ମୋର ଆଶା, ପୁରାଣ ପୃଷ୍ଠାରେ ଏହି ଛୋଟିଆ କାହାଣୀ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ପାଇଁ ଶିକ୍ଷଣୀୟ ହେଇଥିବ, ଆପଣମାନଙ୍କର ଜ୍ଞାନର ପରିସରକୁ ଟିକେ ବୃଦ୍ଧି କରିବାରେ, ବଢ଼େଇବାରେ ସାହାଯ୍ୟ କରିଥିବ। ଶେଷ ଦର୍ଶକ ବନ୍ଧୁ, ନାଲିଆ ଲେଖାଥିବା ସବସ୍କ୍ରାଇବ୍ ବଟନଟିକୁ ଦବାଇ ଘଣ୍ଟି ଚିହ୍ନଟିକୁ ସ୍ପର୍ଶ କରି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକର ସୂଚନା ଖୁବ୍ ଶୀଘ୍ର ଆପଣ ନିକଟରେ ପହଞ୍ଚିପାରିବ। ଧନ୍ୟବାଦ।